ପଞ୍ଚାୟତ ନିର୍ବାଚନ ଯେତିକି ଯେତିକି ପାଖଉଛି ସେତିକି ମାତ୍ରାରେ ବଢ଼ି ଚାଲିଛି ବିଜେଡିର ବଳ। ଅନ୍ୟ ଦଳରୁ ନେତା ଆସି ବିଜେଡିରେ ସାମିଲ ହେଉଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା ଅନୁସରଣ କରିବାକୁ ଭଲ ପାଉଛନ୍ତି ବିରୋଧୀ। ସେଇଥିପାଇଁ ତ ବିଜେପି ଏବଂ କଂଗ୍ରେସର ବହୁ ନେତା ବର୍ତ୍ତମାନ ବିଜେଡିରେ। ସେଭଳି ଆଜି ବେଗୁନିଆ କଂଗ୍ରେସର ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ ବିଜେଡିରେ ଯୋଗ ଦେଇଛନ୍ତି। 2019 ବିଧାନସଭା ନିର୍ବାଚନରେ ବେଗୁନିଆରେ ବିଜେଡିକୁ ଟକ୍କର ଦେଇଥିଲା କଂଗ୍ରେସ ଏବଂ ଟକ୍କର ଦେଇଥିବା ସେହି କଂଗ୍ରେସ ନେତା ପ୍ରଦୀପ ସାହୁ ଆଜି ଖୋଦ୍ ବିଜେଡିରେ ସାମିଲ ହୋଇଛନ୍ତି। ଏବେ ବେଗୁନିଆ ଓ ବୋଲଗଡ଼ରେ କଂଗ୍ରେସ ମୂଳ ପୋଛିବାକୁ ଯାଉଛି। ଜାନକୀ ପଟ୍ଟନାୟକ ପରିବାରର ଏକାନ୍ତ ଅନୁଗତ ବେଗୁନିଆ ବୋଲଗଡ଼ ବ୍ଲକ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ସାହୁ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଆଜି ରାଜ୍ୟ ବିଜେଡି ଯୁବ କାର୍ଯ୍ୟାଳୟରେ ପ୍ରାୟ 1000+ ସହକର୍ମୀଙ୍କ ସହିତ ଆୟୋଜିତ ଏକ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି ପ୍ରଦୀପ ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶୃଙ୍ଖଳିତ ଓ ସମୃଦ୍ଧ ଶାସନରେ ନିଜକୁ ସାମିଲ କରି ବୋଲଗଡ଼ ଓ ବେଗୁନିଆର ସମୃଦ୍ଧି ପାଇଁ ପ୍ରୟାସ କରିବେ ବୋଲି ପ୍ରଦୀପ ସାହୁ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ବିକାଶମୂଳକ ପଦକ୍ଷେପକୁ ଆମେ ଲକ୍ଷ୍ୟ କଲୁ, କଂଗ୍ରେସ ଦଳ ଧରି ଲକ୍ଷ୍ୟ କଲୁ। ଯେତେ ଜାଣିବାକୁ ଥିଲେ ଠିକ୍ଠାକ୍ କାମ ଚାଲିଥିଲା ବେଗୁନିଆ ବୋଲଗଡ଼ରେ, ଏବେ ଲକ୍ଷ୍ୟ କଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ବାବୁଙ୍କୁ ତାଙ୍କର ସ୍ୱଚ୍ଛ ଶାସନ ଏବଂ ଅଞ୍ଚଳର ବିକାଶ କ୍ଷେତ୍ରରେ ସାରା ଓଡ଼ିଶାରେ ତାଙ୍କର ଲୋକପ୍ରିୟତାକୁ ଆଖି ଆଗରେ ରଖି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳ ସେଇ 54,000 ଭୋଟର ଚିନ୍ତା କଲେ ଯେ ନାହିଁ ଆମେ ବିଜୁ ଜନତା ଦଳରେ ସାମିଲ ହେବା, ଆମ ଅଞ୍ଚଳର ବିକାଶ ହେବ। ବେଗୁନିଆ ବୋଲଗଡ଼ର ନିର୍ବାଚନ ମଣ୍ଡଳ ଲୋକମାନେ ସ୍ୱାଭିମାନ ଲୋକ, ପଞ୍ଚାୟତ ନିର୍ବାଚନକୁ ନିଶ୍ଚିତ ଭାବରେ ସୁରୁଖୁରୁରେ ଚାଲିବ। ଆପଣମାନଙ୍କର କହିବାର ପ୍ରଶ୍ନ ହେଉଛି ଯେ ଦୁଇଟା ଦଳ ଏକାଠି ହେଲେ କେମିତି ଲଢ଼ିବ, କିନ୍ତୁ ତା'ର ଗୋଟେ ସହମତି ଭିତରେ ସହବାଧିକା ଭିତରେ ନିର୍ବାଚନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। 2024 କଥା ପଚାରିଲେ, 2024 କଥା ପଚାରିଲେ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି କରିବେ ଆମେ ତାହା ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ତାହା ମାନି ନେବୁ। ତାଙ୍କ ନିଷ୍ପତ୍ତି ସେଇଟା ଆମର ନିଷ୍ପତ୍ତି ନୁହଁ। ଆମେ କିନ୍ତୁ ଦଳର ଶୃଙ୍ଖଳିତ ସୈନିକ ହିସାବରେ ଦଳ କେମିତି ଆଗକୁ ବଢ଼ିବ, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେହି ଚିନ୍ତାଧାରାକୁ ନେଇକରି ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ କର୍ମୀମାନଙ୍କୁ ବିଜୁ ଜନତା ଦଳ ପରିବାରକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବେଗୁନିଆ ବୋଲଗଡ଼ ବିଧାୟକ ରାଜକିଶୋର ସାହୁ, ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ, ମିଡିଆ ସେଲ୍ର ଉପଦେଷ୍ଟା ମାନସ ପଙ୍କରାଜ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।